ଆପଣ ଆଗରୁ ଅନେକ ପ୍ରେମ କାହାଣୀ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ପ୍ରେମ କାହାଣୀ କହିବାକୁ ଯାଉଛୁ, ଯେଉଁ ପ୍ରେମ କାହାଣୀ ଟିକେ ନିଆରା। ସବୁ ପ୍ରେମ କାହାଣୀ ପରି ଏ କାହାଣୀରେ ରହିଛି କିଛି ଚଗଲାମି, କିଛି ଦୁଷ୍ଟାମି ଆଉ ବହୁତ ସାରା ଭଲ ପାଇବା। ତେବେ ଆସନ୍ତୁ ଶୁଣିବା ଆମ ନାୟକ ବଣ୍ଟି ଆଉ ଚୁଲବୁଲି ନାୟିକା ବବଲିର ଏକ ନିଆରା ପ୍ରେମ କାହାଣୀ। ମୋତେ ଗୋଟେ ରଙ୍ଗ ନମ୍ବର ମିଳିଛି, ଯାଉଛି କଲ୍ କରିବି। ହ୍ୟାଲୋ, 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 କିଏ କହୁଥିଲେ? କିଛି କହୁନାହାନ୍ତି କାହିଁକି? ହେ ରଖ। କିଏ ଗୋଟେ ବାର ବାର କଲ୍ କରୁଛି କିନ୍ତୁ କିଛି କହୁନି। କିଭଳି ଅଭଦ୍ର ଗୁଡ଼ା କେଜାଣି, ଏମାନଙ୍କୁ ନମ୍ବର କୋଉଠୁ ମିଳିଯାଉଛି? ଆଉ ଥରେ ଲଗେଇ ଦେଖେ। ରାତି 11ଟା ହେଲାଣି, ତାଙ୍କ ଘରେ ସବୁ ଶୋଇପଡ଼ିଥିବେ। ହ୍ୟାଲୋ, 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 କିଛି କହୁନ? କିଏ କହୁଥିଲ? କି ଅଭଦ୍ର, ନନସେନ୍ସ, ଇଡିଏଟ୍, ପାଗଳଟେ କିବେ? ଖାଲି ଝିଅମାନଙ୍କୁ ହଇରାଣ କରିବାକୁ ଅଛ। ଏ ନମ୍ବର ତମକୁ ସବୁ କୋଉଠୁ ମିଳୁଛି? ହେ, ସେ ଝିଅଟା କ'ଣ ମୋତେ ଏତେ ଶୋଧିଲା? ଆଉ କଲ୍ କରିବିନି। ମୁଁ କ'ଣ ଏତେ ଖରାପ? ଛାଡ଼, ତା ଭଳିଆ କେତେ ଝିଅ ଆସିବେ ଆଉ। ଆରେ, ଏତେ ଦିନ ହେଲାଣି ସେ ପିଲାଟା କଲ୍ କରିଥିଲା। କିଏ ସେ ପିଲା? ମୁଁ ତାକୁ କେତେ ଗାଳି କଲି, ସେ କିଛି କହିଲାନି କି ଆଉ କଲ୍ ବି କଲାନି। ମୁଁ ତାକୁ ଟିକେ କଲ୍ କରେ। ନିଜ ନମ୍ବରରୁ କଲ୍ କଲେ ତ ସେ ଜାଣିପାରିବ। ମୁଁ ଆଉ ଗୋଟେ ସିମ୍ରୁ କଲ୍ କରି ପଚାରେ, ଦେଖିବା ସେ କିଏ। ହ୍ୟାଲୋ। ହଁ, ହ୍ୟାଲୋ, କିଏ କହୁଥିଲେ? ଆପଣ କିଏ? ଆପଣ କଲ୍ କରିଛନ୍ତି, ଆପଣ କହିବେ ନା ମୁଁ କହିବି? ଆପଣ କାହାକୁ କଲ୍ କରିଛନ୍ତି? ମୁଁ ଆପଣଙ୍କୁ କଲ୍ କରିଛି। କ'ଣ କାମ କୁହନ୍ତୁ। କିଛି ନାହିଁ, ଟିକେ କଥା ହେବା ପାଇଁ। ମୋତେ ସମୟ ନାହିଁ, ମୁଁ ବ୍ୟସ୍ତ ଅଛି। ପରେ କଥା ହେଉଛି। ପରେ ମାନେ କେତେବେଳେ? ଏଇ ଅଧା ଘଣ୍ଟା ପରେ। ଆରେ, ଅଧଘଣ୍ଟା ତ ହେଇଗଲାଣି। ମୁଁ ଟିକେ କଲ୍ କରେ ସେ ପିଲାକୁ। ହ୍ୟାଲୋ, ପୁଣି କ'ଣ ହେଲା? ତମେ କିଏ? ଆଗ କୁହ, ତମେ କିଏ? ମୁଁ ହଉଛି ସେଇ ଝିଅ ଯାହାକୁ ତମେ ସବୁଦିନ ରାତିରେ କଲ୍ କରି କିଛି କହୁନଥିଲ। ଓହୋ, ତମ ନାଁ କ'ଣ? ମୋ ନାଁ ବବଲି। ଆଉ ଘର? ଘର କହିବିନି। ବାহ, ଭାରି ଚାଲାକ। ସବୁ ମୁଁ କହିବି, ତମେ ଆଗେ କୁହ ତମେ କିଏ, ମୋ ନମ୍ବର କୋଉଠୁ ପାଇଲ ଆଉ ମତେ କାହିଁକି କଲ୍ କରିଥିଲ? ମୋ ନାଁ ସୁକୁଟା। ସୁକୁଟା? ହା ହା ହା। କଣ କର? ମୁଁ ଘାସ ଚାଷ କରେ। ହା ହା। ହଉ, ଏବେ କୁହ କାହିଁକି କଲ୍ କରୁଥିଲ? ମୁଁ ଜାଣିନି, ମନ ହେଲା କଲ୍ କରିଦେଲି। ନମ୍ବର କୋଉଠୁ ପାଇଲ? ଏମିତି ଖୋଜୁ ଖୋଜୁ ପାଇଗଲି। ସେମିତି କିଛି ଉଦ୍ଦେଶ୍ୟ ନଥିଲା, ଖାଲି ଏମିତି ଲଗେଇ ଦେଇଥିଲି। ହଉ, ଘରେ ଡାକିଲେଣି, ରାତିରେ କଥା ହେବା, ରଖୁଛି। ଆରେ, ସେ ଝିଅଟା ରାତିରେ କଲ୍ କରିବ କହିଥିଲା, ହେଲେ 9ଟା 10 ହେଲାଣି, ଏପର୍ଯ୍ୟନ୍ତ କଲ୍ କରିନି। ହଉ, କେତେବେଳେ କରୁଛି କରୁ। ଆରେ, ହେଇ ତ କାହାର ଗୋଟେ କଲ୍ ଆସିଲାଣି। ହ୍ୟାଲୋ। ହଁ, ହ୍ୟାଲୋ, କଣ କରୁଛ? ଖାଇସାରିଲଣି? ହଁ, ମୁଁ ଖାଇସାରି ତମ କଲ୍କୁ ଅପେକ୍ଷା କରିଥିଲି। ହେଲେ ଏ ନମ୍ବର କାହାର? ଏଇଟା ମୋ ଅରିଜିନାଲ ନମ୍ବର, ସେଭ୍ କରିଦବ। ହଉ, ଆଉ କଣ କୁହ? ପ୍ରଥମେ କୁହ, ଆମ ଦୁଇ ଜଣଙ୍କ ସମ୍ପର୍କ କ'ଣ? ମୁଁ ତମକୁ କ'ଣ ବୋଲି ଡାକିବି? କିଛି ନାହିଁ, ଆମେ ଦୁଇ ଜଣ ଦୁଇ ସାଙ୍ଗ। ମତେ ତମେ ବବଲି ବୋଲି ଡାକି ପାରିବ ଆଉ ମୁଁ ତମକୁ କଣ ସୁକୁଟା ବୋଲି ଡାକିବି। ଆରେ ନାହିଁ, ମୋ ନାଁ ରାହୁଲ। ଘରେ ମୋତେ ବଣ୍ଟି ବୋଲି ଡାକନ୍ତି। ତୁମକୁ ଯୋଉଟା ଠିକ୍ ଲାଗିବ ତମେ ଡାକିପାରିବ। ନାଇଁ, ମୁଁ ତମକୁ ସୁକୁଟା ହିଁ ଡାକିବି। ତୁମକୁ ଯଦି ଭଲ ଲାଗିବ ଡାକିବ। କଣ ଖାଇଲ? ରୁଟି ତରକାରୀ ଆଉ କ୍ଷୀର। ଆଉ ତମେ? ମୁଁ ବି ରୁଟି ଭଜା ଆଉ ମିଠା। ଆରେ, ଗପି ଗପି କେତେବେଳେ ରାତି 1 ହେଲାଣି ଜଣା ପଡୁନି। ଶୋଇବା ଚାଲ। ହଁ, ଶୋଇବା। Good night. Good night, କାଲି କଥା ହେବା। ହଉ, ଠିକ୍ ଅଛି। ଏମିତି ସବୁଦିନ କଥା ହେଉଛି। ଏଠି ମାସେ ହୋଇଗଲାଣି, ଆଉ ତା କଲ୍ ନ ଆସିଲେ ମୋତେ କିଛି ଭଲ ବି ଲାଗୁନି। ହେଲେ ତାକୁ ମୁଁ ଦେଖିନି, ସେ ଦେଖିବାକୁ କେମିତି ସେଇଟା ବି ଜାଣିନି। ହେଲେ ଲାଗୁଛି ମୁଁ ତାକୁ ଭଲ ପାଇଗଲିଣି। ଭାବୁଛି ଆଜି ତାକୁ କହିଦେବି ମୁଁ ତାକୁ ଭଲ ପାଏ ବୋଲି, ଆଉ ତାକୁ ବି ତା ମନ କଥା ପଚାରିଦେବି। ହେଲେ ସେ ଯଦି ମନା କରିଦେବ ଆଉ ମୋତେ କଲ୍ କରିବ ନାହିଁ କି ମୋ ସହିତ ଯଦି କଥା ନ ହେବ? ଏଇ କେଇଦିନ ଫୋନରେ କଥାବାର୍ତ୍ତା ଭିତରେ କାହିଁକି କେଜାଣି ସେ ମତେ ନିଜର ନିଜର ଲାଗୁଛନ୍ତି। ଆଜି ପଚାରିବି ଭାବୁଛି। ନା ଥାଉ, ସେ କାଳେ ରାଗିଯିବେ, ମୋ ସହ କଥା ହେବେନି। ଆରେ, ରାତି ଆସି 9ଟା ହେଲାଣି, କାହିଁ ଆଜି ଏପର୍ଯ୍ୟନ୍ତ ତା କଲ୍ ଆସିନି? ହ୍ୟାଲୋ, ଖାଇସାରିଲଣି? ହଁ, ଖାଇସାରି ତମ ଫୋନକୁ ଅପେକ୍ଷା କରିଥିଲି। ମୁଁ ଏବେ ଖାଇକି ଆସିଲି। ଆଜି ତମକୁ ଗୋଟେ କଥା କହିବାର ଅଛି, ଯଦି ତମେ ରାଗିବନି। ମୋର ବି ତମକୁ ଗୋଟେ କଥା କହିବାର ଅଛି, ତମେ ବି ରାଗିବନି ତ? ହଉ, କୁହ। ନା, ତମେ ଆଗ କୁହ। ନା, ତମେ ଆଗ କୁହ। ନା, ଆଗ ତମେ। ନା, ଆଗ ତମେ। ନା, ତମେ। ନା, ତମେ। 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 ହଉ ଛାଡ଼, ମୁଁ କହୁଛି। ସତ କହିବି, ରାଗିବନି ତ? ନା, ରାଗିବିନି ବାବା, କୁହ। ନା ଥାଉ, ତମେ ରାଗିଯିବ। ମନା କଲି ବା ରାଗିବିନି। ଆଗେ ତମେ କହୁନ, କ'ଣ କହିବାର ଥିଲା? ନା, ତମେ କହିସାର, ମୁଁ କହିବି। ମତେ ଡର ଲାଗୁଛି। କ'ଣ ପୁଅ ପିଲା ହେଇକି ଡରୁଛ? ହଁ, ମତେ ଡର ଲାଗୁଛି। ମୋ କଥା ଶୁଣି ତମେ ଯଦି ରାଗିଯିବ ଆଉ ମୋ ସହିତ କଥା ହେବନି, ମୁଁ ସତ କହୁଛି, ରହିପାରିବିନି। ଜମା ରାଗିବିନି, କୁହ। ହଉ ଶୁଣ, ମୁଁ ତମ ବିନା ରହିପାରିବିନି। ମୁଁ ତମକୁ ବହୁତ ଭଲ ପାଏ। ହେଲେ ତମେ ତ ମତେ ଦେଖିନ, ମୁଁ କାଳି କି ଛୋଟି କିଛି ବି ଜାଣିନ, କେମିତି ମତେ ବିଶ୍ୱାସ କରୁଛ? ଜାଣିନି, ତମକୁ ବହୁତ ଭଲ ପାଉଛି। ତମେ ଯାହା ବି ହେଇଥାଅ, ମୁଁ ତମକୁ ଗ୍ରହଣ କରିବି। ପ୍ଲିଜ୍ ମନା କରିବନି। ମୁଁ ମନା କାହିଁକି କରିବି? ମୁଁ ତ ବହୁତ ଖୁସି। ମୁଁ ବି ତମକୁ ସେଇ କଥା କହିବାକୁ ଯାଉଥିଲି। ତମେ ବି ମତେ ଦେଖିନ ମୁଁ କେମିତି। ମୁଁ ଜାଣିନି, ମୋ ମନ ମନ୍ଦିରରେ ତମ ପାଇଁ ଘର କରିସାରିଛି। ତମେ ଯାହା ବି ହେଇଥାଅ, ମୁଁ ତମକୁ ହସି ହସି ଗ୍ରହଣ କରିବି। ଶୁଣିଲେ ତ, ଗୋଟିଏ ରଙ୍ଗ ନମ୍ବରରୁ ଆସିଥିବା କଲ୍ ଏମିତି ଦୁଇଟି ପ୍ରେମ ପକ୍ଷୀକୁ ଏକାଠି ବାନ୍ଧିଦେବା ଘଟଣା ସତରେ ବହୁତ ନିଆରା। ବଣ୍ଟିର ଚଗଲାମିରୁ ଆରମ୍ଭ ହୋଇଥିବା ଏ ପ୍ରେମ ସମ୍ପର୍କ ଏବେ ପ୍ରେମର ସୂତାଖିଅରେ ବାନ୍ଧି ହୋଇସାରିଛି। ଜଣେ ଜଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ଅଲଗା ରହିବାକୁ ଚାହୁଁନାହାନ୍ତି। ତେବେ ତାଙ୍କ ପ୍ରେମ କାହାଣୀରେ ଆଗକୁ କେଉଁ ମୋଡ଼ ନେଉଛି, ତାହା ଆମେ ଦ୍ୱିତୀୟ ଭାଗରେ ଶୁଣାଇବୁ।